ସାଧାରଣତଃ ମଣିଷ ଶରୀରରେ 46 ଗୁଣସୂତ୍ର ରହିଥିବା ବେଳେ ମଇଁଷିଙ୍କ ଦେହରେ 48 ଗୁଣସୂତ୍ର ରହିଥାଏ ଏବଂ ମଇଁଷି କ୍ଷୀର ଏବଂ ଦହି 5ରୁ 7 ଦିନ ପର୍ଯ୍ୟନ୍ତ ସତେଜ ରହୁଥିବା ବେଳେ ଅନ୍ୟ କ୍ଷୀର ଏବଂ ଦହି 2ରୁ 3 ଦିନ ଭିତରେ ଖଟା ହୋଇଯାଉଛି। ତେଣୁ ନିଶ୍ଚିତ ରୂପେ ମଇଁଷି କ୍ଷୀର ଏବଂ ଦହି ନିଶ୍ଚିତ ସ୍ୱତନ୍ତ୍ର ଶ୍ରେଣୀରେ ଅଟେ। ମଇଁଷି କ୍ଷୀର ଏବେ ମୃତ୍ୟୁ ସଞ୍ଜୀବନୀ, ଭଲ ହେବ କ୍ୟାନ୍ସର ରୋଗ। ଚିଲିକା ଅଞ୍ଚଳରେ ଥିବା ମଇଁଷି କ୍ଷୀର ଓ ଦହିରେ ରହିଛି ପ୍ରଚୁର ପରିମାଣରେ ମଣିଷ ହିତକାରୀ ବ୍ୟାକ୍ଟେରିଆ, ଯାହାକି ମଣିଷକୁ ବହୁ ମାରାତ୍ମକ ଭଳି ଦୁରାରୋଗରୁ ମଧ୍ୟ ଭଲ କରିପାରିବ। ମଇଁଷି କ୍ଷୀର ଓ ମଇଁଷି କ୍ଷୀର ଦ୍ୱାରା ପ୍ରସ୍ତୁତ ଦହି ବ୍ୟବହାର କରିବା ଦ୍ୱାରା ମଣିଷର ଇମ୍ୟୁନିଟି ଶକ୍ତି ବୃଦ୍ଧି ପାଇଥାଏ, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଡାକ୍ତର। ଏନେଇ ବର୍ଷ ବର୍ଷ ଧରି ଚିଲିକା ମଇଁଷିଙ୍କ ଉପରେ ଗବେଷଣା କରାଯାଉଛି। ଗବେଷଣା କରୁଛନ୍ତି ନ୍ୟାସନାଲ ବ୍ୟୁରୋ ଅଫ୍ ଆନିମଲ୍ ଜେନେଟିକ୍ ରିସର୍ଚ୍ଚ କେର୍ନାଲ ସଂସ୍ଥା। ଏହି ସଂସ୍ଥାର ଏକ ଟିମ୍ ଚିଲିକା କୁଳିଆ ଗାଁମାନଙ୍କରେ ରହୁଥିବା ମଇଁଷିମାନଙ୍କଠାରୁ କ୍ଷୀର ସଂଗ୍ରହ କରି ତାହାକୁ ପରୀକ୍ଷା ନିରୀକ୍ଷା କରିଆସୁଛନ୍ତି। ଗବେଷକମାନଙ୍କ ସୂଚନା ଅନୁସାରେ ଭାରତବର୍ଷରେ 19 ପ୍ରଜାତିର ମଇଁଷି ଦେଖାଯାଉଥିବା ବେଳେ ଚିଲିକା ଅଞ୍ଚଳରେ ପାଳନ କରାଯାଉଥିବା ମଇଁଷି ବହୁତ ଉନ୍ନତ ଧରଣ ପ୍ରଜାତିର। ଏହିମାନେ ସାଧାରଣତଃ ଚିଲିକା ପାଣି ଭିତରେ ଥିବା ଦଳକୁ ଖାଇ ବଞ୍ଚି ରହିଥାନ୍ତି। ଏଥିପାଇଁ ସେମାନଙ୍କ କ୍ଷୀରରେ ପ୍ରଚୁର ପରିମାଣରେ ମଣିଷ ହିତକାରୀ ବ୍ୟାକ୍ଟେରିଆ ଭରପୁର ରହିଅଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା 20ରୁ ଉର୍ଦ୍ଧ୍ୱ ମଇଁଷିଙ୍କଠାରୁ ଗବେଷଣା କରିବା ପାଇଁ ଅଲଗା ଅଲଗା ଭାବରେ କ୍ଷୀର ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ସାଧାରଣତଃ ଭାରତବର୍ଷରେ 19 ପ୍ରଜାତିର ମଇଁଷି ଦେଖାଯାଉଥିବା ବେଳେ ତନ୍ମଧ୍ୟରୁ ଚିଲିକାରେ ଦେଖାଯାଉଥିବା ମଇଁଷି ଗୋଟିଏ ସ୍ୱତନ୍ତ୍ର ପ୍ରଜାତିର। କାରଣ ଚିଲିକାର ମଇଁଷି ମାନେ ସାଧାରଣତଃ ଚିଲିକା ଭିତରକୁ ଯାଇ ଲୁଣି ପାଣି ଏବଂ ନଳ ଘାସ ଏବଂ ଦଳ ଇତ୍ୟାଦି ଖାଇଥାନ୍ତି। ତେଣୁ ସେମାନଙ୍କ ଦେହରେ ପ୍ରଚୁର ରୋଗ ପ୍ରତିରୋଧକ ଶକ୍ତି ଥାଏ। ସେଥିପାଇଁ ହରିୟାଣାର ଏକ ସଂସ୍ଥା ଏବଂ ନ୍ୟାସନାଲ୍ ବ୍ୟୁରୋ ଅଫ୍ ଆନିମଲ୍ ଜେନେଟିକ୍ ରିସର୍ଚ୍ଚ ଦ୍ୱାରା ଚିଲିକା ମଇଁଷିଙ୍କ ଉପରେ ଦୀର୍ଘ 7 ବର୍ଷ ହେଲାଣି ଗବେଷଣା ଚାଲିଆସିଛି। ତେଣୁ ବର୍ତ୍ତମାନ ସଦ୍ୟତମ ସୂତ୍ରରୁ ଜଣାପଡ଼ିଛି ଯେ ଚିଲିକା ମଇଁଷିର କ୍ଷୀରରେ କ୍ୟାନ୍ସର ଭଲ କରିବା ପାଇଁ ବିଭିନ୍ନ ଉପକାରୀ ଉପାଦାନ ରହିଛି, ଯାହାକି ଭବିଷ୍ୟତରେ କ୍ୟାନ୍ସର ଔଷଧ ପ୍ରସ୍ତୁତି ଦିଗରେ ବହୁତ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରୁଛୁ ଆମେମାନେ। ଲାଭଦାୟକ କ'ଣ, ଏବେ କ୍ଷୀର ସେଥିରୁ ଯାହା ହେଉଛି ସେଥିରୁ ଆମେ ପରିବାର ଚଳୁଛୁ। ଏବେ ତ କ୍ଷୀର 50 ଟଙ୍କା ଲେଖାରେ ବିକୁଥିଲୁ, ଏବେ ତା'ର ଡିମାଣ୍ଡ ବଢ଼ିଯିବାରୁ 100 ଟଙ୍କା 150 ଟଙ୍କା ଭିତରେ ଆମେ ବିକୁଛୁ। ଏବେ ଆମେ ଲିଟର ପ୍ରଥମେ 50 ଟଙ୍କାରେ ବିକୁଥିଲୁ, ଏବେ 150ରୁ 200 ଟଙ୍କାରୁ ଆମେ ବିକୁଛୁ। ବହୁତ ଲୋକ, ବିଭିନ୍ନ ପ୍ରକାରର ଲୋକ ଆସୁଛନ୍ତି, ପୁରୀ, ଖୋର୍ଦ୍ଧା, ବର୍ତ୍ତମାନ ଟାଙ୍ଗି, ଚାନ୍ଦପୁର, ଏହିସବୁ ଲୋକ ଆସିକି ଆମଠୁ କ୍ଷୀର ନେଇକି ଯାଉଛନ୍ତି 150ରୁ 200 ଟଙ୍କା ଭିତରେ। ମଣିଷ ପାଇଁ ଏହି ମଇଁଷି କ୍ଷୀର ଏକ ମୃତ୍ୟୁ ସଞ୍ଜୀବନୀ ସଦୃଶ। ମଇଁଷି କ୍ଷୀର ବ୍ୟବହାର ଦ୍ୱାରା ମଣିଷ ଶରୀରରେ ଇମ୍ୟୁନିଟି କାପାସିଟି ବୃଦ୍ଧି ହୋଇଥାଏ ବୋଲି ଡାକ୍ତର ମଧୁସୂଦନ ସେନାପତି କହିଛନ୍ତି। ଏଠି ଯେଉଁ ଚିଲିକା ଅଛି, ଆମର ଚିଲିକା ବେସ୍ ଅଛି, ସେଠି ସେପାଳ ମିଳେ ଏବଂ ଚିଲିକାର ଜଳ ପାଣି, ଲୁଣି ପାଣି, ମଧୁର ପାଣି ମିଶା, ସେ ପାଣି ପିଇକରି ମଇଁଷିମାନେ ହୃଷ୍ଟପୃଷ୍ଟ ହୋଇଥାନ୍ତି ଏବଂ ତାଙ୍କର କ୍ଷୀର ମଧ୍ୟ ଭଲ, ଏବଂ ସେଠି କୌଣସି କେମିକାଲ ମିଶେ ନାହିଁ ସେଇ ଖାଦ୍ୟରେ। ବିନା କେମିକାଲରେ ସେମାନେ ଖାଆନ୍ତି ଏବଂ ଭଲ କ୍ଷୀର ଦିଅନ୍ତି, ଯେଉଁଟାକି ରୋଗୀମାନଙ୍କ ପାଇଁ ଇମ୍ୟୁନିଟି ପାୱାର ବଢ଼ାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।